ବୁଲୁ ବୁଲୁ ଆଜି ଜଣେ ସ୍ୱେଚ୍ଛାସେବୀଙ୍କ ସହିତ ଦେଖାହେଲା। ମୁଁ ତାଙ୍କୁ ଜାଣିନି, ସେ ମୋତେ ଜାଣନ୍ତି ନାହିଁ, କିନ୍ତୁ କେଉଁଠି ନା କେଉଁଠି ସେ ମୋତେ ଦେଖିକି ମିଶିଲେ। କହିଲେ, ଭଲ ଭଲ କଥା ଆପଣ ବେଳେବେଳେ କହନ୍ତି, ମୁଁ ଦେଖିଛି ବୋଲି ଆଉ ଅଟକି ଗଲି। ମୁଁ ତାଙ୍କ ପରିଚୟ ମାଗିଲି। କହିଲେ, ମୁଁ ରକ୍ତ ଲୋକଙ୍କୁ ସଂଗ୍ରହ କରିବା, ଲୋକଙ୍କୁ ଯୋଗାଡ଼ କରିବା କାମରେ ସମୟ ସମୟରେ ଲାଗେ। ମୋର ଅଲଗା ଧନ୍ଦା ରହିଛି। ମୁଁ ଜୀବନ ବୀମା ନିଗମ ସହିତ ଜଡ଼ିତ। ମୁଁ କଥା ହେଲି। ମୁଁ କହିଲି, ସିଧା ସିଧା କଥା, ଆପଣ ବହୁତ ଲୋକ ଏଇଥିରେ କାମ କରୁଛନ୍ତି, ଆପଣ କିଛି ନୂଆ କଥା କହୁନାହାନ୍ତି, କିନ୍ତୁ ଅନେକଙ୍କର ଉଦ୍ଦେଶ୍ୟ ଏଥିରେ ଖରାପ। ସେମାନେ ପେସାଦାର ଭାବରେ କାମ କରୁଛନ୍ତି, ଯାହାକୁ ଟିକେ ସାହାଯ୍ୟ କରିଦେଉଛନ୍ତି, ପ୍ରକାରାନ୍ତରେ ବହୁତ ଅନ୍ୟ ସାହାଯ୍ୟ ନେଇଯାଉଛନ୍ତି, ଆର୍ଥିକ ସହାୟତା ନେଇଯାଉଛନ୍ତି। ଭିନ୍ନ କ'ଣ? ଆପଣ କ'ଣ ଭିନ୍ନ କରୁଛନ୍ତି? କହିଲେ, ନାଇଁ, ମୁଁ ଚା ବିସ୍କୁଟ ବି ପିଏନି। ମୁଁ କହିଲି, ଚା ବିସ୍କୁଟ ପିଅନ୍ତିନି ମାନେ ଆର କ'ଣ ସମ୍ପର୍କ ରହିଛି? ରକ୍ତ ଯୋଗାଡ଼ କରିବା, ରକ୍ତଦାନ କରିବା ଆଉ ଚା ବିସ୍କୁଟ ନ ପିଇବା? ନା, ମୋ କଥାରୁ ବୁଝିପାରୁନାହାନ୍ତି? ମୁଁ ଯାହାକୁ ସାହାଯ୍ୟ କରେ, ଓଡ଼ିଶା ସାରା ଖବର ଆସେ। ଯୋଗାଯୋଗ ଧୀରେ ଧୀରେ ବଢ଼ି ବଢ଼ି ସମସ୍ତେ ମୋତେ ଖୋଜନ୍ତି। ଦୁଇଟି ତିନୋଟି ବ୍ଲଡ଼ ଯଦି ଯୋଗାଡ଼ କରିଦେଲି କାହା ପାଇଁ, ତା ଆତ୍ମାରୁ ଯେଉଁ ସନ୍ତୋଷଟା ବାହାରେ, ମୋତେ ଦୁଇ ଚାରି ପଦ ସେ ଯେଉଁ ସନ୍ତୋଷରେ କହନ୍ତି ବା ତାଙ୍କର କୁଣ୍ଢେଇ ପକାନ୍ତି, ତାଙ୍କର ଆଖିର ଲୁହ, ତାଙ୍କର ପ୍ରସନ୍ନତା ଦେଖିଲେ ମୋତେ କାହିଁ କେତେ ଗୁଣ ମିଳିଯାଏ। ମୁଁ ଟଙ୍କା ନେଇକି କ'ଣ କରିବି? ଚା ବିସ୍କୁଟ ଖାଇଲେ ସିନା ସେ କହିବେ ମୋତେ, ଚା ବିସ୍କୁଟ ଖାଇଲା ଆଉ ରକ୍ତ ଟିକେ କରିଦେଲା, କ'ଣ ଅଧିକା କରିଦେଲା? ଲୋକଟି ବହୁତ ଖୁସି ଲାଗିଲା ଶୁଣିକି। ତାପରେ ସିଧା ସିଧା ଦ୍ୱିତୀୟ ପ୍ରଶ୍ନ ମୋର, କେମିତି ମ୍ୟାନେଜ୍ କରୁଛନ୍ତି? ଆପଣ ଯେଉଁ ପେସାରେ ଅଛନ୍ତି, କ'ଣ ଏତେ ପଇସା ହେଉଛି? ଘର ଚଳେଇ ପାରୁଛନ୍ତି? ସେ କହିଲେ, ଚଳୁନି, ବହୁତ କଷ୍ଟ ହେଉଛି। ଘରେ ମୋର ସ୍ତ୍ରୀ ସହିତ, ପତ୍ନୀ ସହିତ ଝଗଡ଼ା ଚାଲିଛି ସବୁବେଳେ। ମୋ ଘରକୁ ଗଲେ ଟେଲିଫୋନ୍ଟାକୁ ସାଇଲେଣ୍ଟ ରଖେ। ଏ ରିଙ୍ଗ ଆସିଲା କ୍ଷଣି ମୁଁ ଜାଣେ, ପତ୍ନୀ ଜାଣେ ନା। ଏବଂ ସେଥିରେ ମୁଁ ଦେଖେ ଯେ ଏ ରିଙ୍ଗଟି ନିଶ୍ଚିତ ଭାବରେ କୌଣସି ନିଡ଼ି ଲୋକର ଥିବ, ରକ୍ତ ଚାହୁଁଥିବ। ଧଡ଼ିକିନା ଉଠାଏ, ସାହାଯ୍ୟ ପାଇଁ ତାକୁ ସଂଯୋଗ କରେ, ରକ୍ତଟିଏ ଯୋଗାଡ଼ କରିଦିଏ। ଆଉ ସ୍ତ୍ରୀ ଜାଣିଲେ କ'ଣ କହିବେ ଜାଣନ୍ତୁ? ଖାଲି ସେଇ ଧନ୍ଦା, ସେଇ ଧନ୍ଦା, ରକ୍ତ। ନିଜର କିଛି ହେଇପାରିଲାନି, ପର ସାହାଯ୍ୟରେ ଜୀବନ ଗଲା। ଧନ୍ୟବାଦ ଦେଲି, ପରେ କଥା ହେବା ବୋଲି କହିଲି, ତାଙ୍କୁ ବିଦାୟ ଦେଲି।